ହାଇ ସାଙ୍ଗମାନେ, ସାଙ୍ଗମାନେ, ଆଜି ମୁଁ ଆମ କେନ୍ଦୁଝର ପ୍ରସିଦ୍ଧ ଖିଚୁଡ଼ି ବନେଇବା ପାଇଁ ଯାଉଛି। ତ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ଖାସ୍ କରି ଆମ କେନ୍ଦୁଝରରେ ଅରୁଆ ଚାଉଳ ଓ ଆଉ ଯେଉଁ ମୁଗ ଡାଲି, ଏଇଟା ବେଶୀ ହୁଏ। ତ ଦେଖନ୍ତୁ କେମିତି କେମିତି ବନଉଛି ଷ୍ଟେପ୍ ବାଇ ଷ୍ଟେପ୍। ଫାଷ୍ଟ ଘିଅରେ ବି ଆପଣମାନେ ବନେଇ ପାରିବେ, ତେଲରେ ବି। ତ ମୁଁ ତେଲ ନେଇଛି। ତ ଦେଖନ୍ତୁ କେମିତି କେମିତି ବନଉଛି। ଆଉ କିଛି କିଛି ପଡ଼ିବ, ମିଶିବ, ଆଡ଼୍ ହେବ, କିନ୍ତୁ ମୁଁ ନର୍ମାଲ୍ ଏମିତି ବନଉଛି। ଦେଖନ୍ତୁ, ହଳଦୀ ଟିକେ ପକାଇଦେବା, ଟିକେ କଲର୍ ଦେଖାଯିବା ପାଇଁ, ଭଲ ଦେଖାଯିବ। ତାପରେ ଟିକେ ଘାଣ୍ଟି ଦେବା ଭଲସେ। ଭାଜିବେ, 4-5 ମିନିଟ୍ ଭାଜିବେ। ତାପରେ ପାଣି ଦେବେ, ମାନେ ଯେତିକି ଅରୁଆ ଚାଉଳ ଆଉ ମୁଗ ଦେଇଥିବେ, ତା ଡବଲ୍ ଦେବେ, ଡବଲ୍ ପାଣି ଦେବେ। ତ ତାପରେ ହାଲକା ହାଲକା ନିଆଁ ଦେବେ। ତାପରେ ଲୁଣ ଟିକେ, ଚିନି ଟିକେ ପଡ଼ିବ। ଚିନି ନଦେଲେ ବି ଚାଲିବ, କିନ୍ତୁ ଟିକେ ମିଠା ଲାଗିବା ପାଇଁ ମୁଁ ପକାଇ ଦେଇଛି। ତ ଦେଖନ୍ତୁ, ଲାଷ୍ଟକୁ ଆମର ଖିଚୁଡ଼ି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର।